ଆରେ ମୁଖ ଆହୁରି ଯାତ୍ରା ଧରିବ, ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ। ସେଇଥିପାଇଁ ଆମେ ଆସୁଛୁ। ଓଡ଼ିଶା ଗର୍ବ କରେ ଯେଉଁ କଳା ସଂସ୍କୃତି ବି ନେଇକି, ସେ କଳା ସଂସ୍କୃତି ଆହୁରି ଉଚ୍ଚୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଦେବୀ ଦେବୀ ଜଳୁଛି, ଏ କଳା ସଂସ୍କୃତି ଯାତ୍ରା ଆହୁରି ମଧ୍ୟ ଜଳିବ। ସେଇଥିପାଇଁ ପ୍ରୟାସ ଆମେ ତ ରାଜନୀତିରେ ଅଛୁ, ରାଜନୀତି କରୁ କି ଆମେ ସବୁବେଳେ ରାଜନୀତି କରୁଛୁ ନେତା ଆମେ ସବୁ ଦଳର ଅଛୁ ନା, ଆମେ କଣ ଗୋଟେ ଦଳ ଅଛୁ ନା କଣ? କାଲି ଡାକିଲେ ଅନ୍ୟ ଦଳ ଯିବୁ ନା କାମ କରିବା ପାଇଁ? ପଇସା ଦେବେ ଆମେ ଯିବୁ ସେମିତି? ଆମେ ଏଟା ଦଳବଦ୍ଧ ହେଉ ନା, ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା। କଲେକ୍ଟର ପରମିଶନ ଯାତ୍ରା କରିପାରିବୁ କି? ଆବଶ୍ୟକ ପଡ଼ିଲା ଆମେ ଯାତ୍ରାକୁ ଆହୁରି ଉଜ୍ଜୀବିତ କରିବୁ। ଓଡ଼ିଶାର ସଂସ୍କୃତି କଳା ଏକୁ ଉଜ୍ଜୀବିତ କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ ବହୁତ ଗରିବ କଳାକାର ମାନେ ଅଛନ୍ତି, ଭତ୍ତାରୁ ବଞ୍ଚିତ, ଅନେକ ପ୍ରକାର ରହିଛି ଅସୁବିଧା। ସେ ଅସୁବିଧାକୁ ସରକାର ଆଖିବାକୁ ଆଣିକି ସାମିଲ। ସେଇଥିପାଇଁ ମଣିଷ ପାଖରେ ଥାଏ, ଭଲ ମଣିଷ ପାଖରେ ଥାଏ। ନିଶ୍ଚୟ ସବୁବେଳେ ପହଞ୍ଚଉଛୁ। ଆଉ ଏଇଟା କଣ ନୂଆ କଥା? ଆଜି ନୂଆ କଥା ନାହିଁ। ନେତା ଅଭିନେତା ଭିତରେ ଡିଫରେନ୍ସ କିଛି ନାହିଁ। ନେତା ଉପରେ ଅଭିନେତା ଆଉ ଦୁଇ ଅକ୍ଷର ବଢିଯାଉଛି, ସେ ବଢିବାଟା ଆମେ ଆମେ ଆଗକୁ ବାଛିଛୁ। ଏବେ ଆମେ ଯଦି ଯାତ୍ରା କରୁଛୁ, ତା ପ୍ରଶାସନ ନ ଚାହିଁଲେ ଆମେ ଯାତ୍ରା କରିପାରିବୁ? ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ସେ ଏତେ ବିକାଶ କରୁଛନ୍ତି ଓଡ଼ିଶା, ଆହୁରି ବିକାଶର ବାର୍ତ୍ତା ଦେବେ ସବୁ ସ୍ତରରେ। ସମସ୍ତେ ଆନନ୍ଦ ହେବେ, ସମସ୍ତେ ଖୁସିରେ ରହିବେ ଓଡ଼ିଶାବାସୀ। ଏଇ ପ୍ରୟାସ ନେଇକି ଆମେ ଆଜି ଆସିଛୁ। ସମସ୍ତଙ୍କୁ ମୋର ହସି ଉଠୁ, ଚାଷୀଟି ହଉ, ଛାତ୍ରଟି ହଉ, ସବୁ ସ୍ତରରେ ସବୁ ବିଭାଗରେ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି। ସେଇଥିପାଇଁ କେବଳ ଆମ ଦୁଃଖ ଟିକେ ବୁଝିବା ଉଣା ଥିଲା, ଏଥର ଠିକ ଭାବରେ ବୁଝିବେ, ତେଣୁ ଆମେ ଆସୁ। ଆଉ ଏମିତି ଗୋଟେ ଆନୁଷ୍ଠାନିକ ଭାବରେ ନଥିଲୁ ସିନା, ଆମେ ପରୋକ୍ଷ ଭାବରେ ଥିଲୁ ନା, ପରୋକ୍ଷ ଭାବରେ ନିଶ୍ଚୟ ଥିଲୁ। ଆମେ ସବୁବେଳେ ଭଲ ମଣିଷ, ଆମେ ଯେତେବେଳେ ଜଣେ କଳାକାର ଆମେ ଦଳ ବାଛୁ ନା, ଆମେ ଜଣେ ଭଲ ମଣିଷ ବାଛୁ। ସବୁବେଳେ ଭଲ ମଣିଷ ପାଖରେ ସେ ଦଉ ଦଳ ହଉ ନା କାଏ। ଆଉ ବିଜେଡ଼ିରେ ସେ ଆମର ନେତୃତ୍ୱ ନେଇଛନ୍ତି ମହାନ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଆପଣେଇ ନେବାର କିଛି ଅସୁବିଧା ନାହିଁ। ହଁ, ସବୁଥିରେ ଅଛନ୍ତି, ଯୋଉ ଦଳ ଡାକିଲେ ଆମେ ଭଲ ମଣିଷ ପାଖରେ ଅଛୁ।